ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆଜି ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, କୁକିଂର ଭିଡ଼ିଓ ନର୍ମାଲ୍। ଆଜି ତ ଜାଣିଛନ୍ତି ଆପଣମାନେ, ଗ୍ରହଣ। ଗ୍ରହଣରେ କ'ଣ କ'ଣ ରୋଷେଇ କଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆକ୍ଚୁଆଲି ଗ୍ରହଣରେ କ'ଣ ହୁଏ, ଆଜି ଯେଉଁ ପାକତ୍ୟାଗ ଅଛି 12:57ରୁ, ତ ତାପରେ ଆଉ କୌଣସି ଜିନିଷ ରୋଷେଇ ହେବନି। ତେଣୁ ତା ପୂର୍ବରୁ ମୋତେ ସକାଳ ରାତିର ଦୁଇଟା ଯାକର ଖାଇବା ରୋଷେଇ ଫିନିଶ୍ କରିବାକୁ ପଡ଼ିବ। କିନ୍ତୁ ଏବେ ଅଲରେଡ଼ି 10ଟା ହେଇଗଲାଣି, କାହିଁକିନା ମୋ ପୁଅ, ମୋ ହଜବେଣ୍ଡ, ଆଜି ପୁଅ ମୋର ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ବୋଲି ସେ ସ୍କୁଲ ବି ଯାଇନି। ଏମିତି ତ ସଣ୍ଡେ, କିନ୍ତୁ ତା'ର ଯେଉଁ ଖେଳିବା ପାଇଁ ବି ଯାହା ଅଛି ସେଇଥିପାଇଁ ବି ସେ ଯାଇନି। ସେ 2-3 ଦିନ ହେଲାଣି ସ୍କୁଲ ଯାଇପାରୁନି। ମୁଁ ଏଇଠି ଚିଲି ବନଉଛି। ଯେଉଁ ରେଡ଼୍ କଲର୍ ଜିନିଷଟା ଦେଖେଇଲି, ଆପଣମାନେ ଜାଣିପାରୁଛନ୍ତି କ'ଣ? ଯଦି ଆପଣମାନଙ୍କ ଏରିଆରେ ମିଳିଛି କିମ୍ବା କେହି ଖାଇଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ଚିଲି ବନେଇବାକୁ ଯାଉଛି ବର୍ତ୍ତମାନ। ସେଥିପାଇଁ ମୁଁ ଅଦା ରସୁଣ ଟିକେ ହାଲକା କଷି ଦେଇଛି, କାଟିକି କିଛି କାଟିଛି, କିଛି ଛେଚିକି। ତାପରେ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଫ୍ରାଏ କରିଦେବା। ସେ ଜିନିଷଟାର ନାଁ ହେଉଛି ରଜନା ବଡ଼ି। ଯଦି କେହି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଜଣାନ୍ତୁ ଯେ ଜାଣିନାହାନ୍ତି ବୋଲି। ଆଉ ସେଇଟା ସ୍ପେଶାଲ୍ ମିଳେ ବ୍ରହ୍ମପୁର ସାଇଡ଼୍ରେ। ଆପଣମାନେ କେଉଁଠୁ ବିଲଙ୍ଗ କରୁଛନ୍ତି, ସେଇଟା ବି ଜଣାନ୍ତୁ ଏଠି। ତାପରେ ଟିକେ ଟମାଟୋ ପକାଇଦେଲି। ଟମାଟୋ ପକାଇବାଟା ନେସେସରୀ ନୁହଁ, କିନ୍ତୁ ମୋ ପାଖରେ ଟମାଟୋ ସସ୍ ଅଧିକ ନାହିଁ, ତେଣୁ ଟିକେ ଖଟା କରିବା ପାଇଁ। ମୋ ହଜବେଣ୍ଡକୁ ବି ବହୁତ ଜୋରରେ ଥଣ୍ଡା ଜ୍ୱର ଧରିଛି, ମୋ ପୁଅର ବି ଦେହ ଭଲ ନାହିଁ, ତ ସେଇଥିପାଇଁ ଖଟା ହେଲେ, ଟିକେ ଚଟପଟା ହେଲେ ଭଲ ଲାଗିବ ବୋଲି ମୁଁ ଗୋଟେ ଟମାଟୋ ବି ପକାଇଦେଲି ଏଇଥିରେ। ତ ମୁଁ ତା'ର ପାଣି ସଙ୍ଗେ, ଯେଉଁ ବଏଲ୍ କରିଥିଲି ତା'ର ପାଣି ସଙ୍ଗେ ପକାଇଛି, କିନ୍ତୁ ଆପଣମାନେ କେବଳ ଛାଣିକି ପକାଇ ପାରିବେ। ମୁଁ ପାଣି ସଙ୍ଗେ ପକାଇବାର କାରଣ ଏଇଟା ହେଉଛି କି ଯେ ମୋ ଶ୍ୱଶୁର ଖାଇପାରିବେନି ଟିକେ ବି ଟାଣ ଲାଗିଲେ କୌଣସି ଜିନିଷ, ତେଣୁ ମୋତେ ତାକୁ କମ୍ପ୍ଲିଟଲି ସିଝେଇକି କରିବାକୁ ଥିଲା। କିନ୍ତୁ ସେଇଟା ଅଳ୍ପ ପାଣିରେ ବଏଲ୍ ନ କରିକି ବି ଖାଲି ପାଣିରେ ଟିକେ ଭିଜେଇକି ଗରମ ପାଣିରେ ଛାଡ଼ିଦେଲେ, ଟିକେ ସମୟ ପରେ ବନେଇଲେ ସେଇଟା ବି ବହୁତ ବଢ଼ିଆ ଲାଗେ। ସେଇଟାକୁ ସିଝେଇବା କିଛି ବି ଆବଶ୍ୟକ ନାହିଁ। ଏଇଠି ମୁଁ ଅଲଗାରେ ଆଳୁ ସିଝେଇକି ରଖିଥିଲି, ଆଳୁ ସିଝା ଟିକେ ପକାଇ ଦେଇଛି, କାହିଁକିନା ମୋତେ ଆଳୁ ନ ପଡ଼ିଲେ କୌଣସି ଜିନିଷ ଖାଇବାକୁ ଭଲ ଲାଗେନି। ଆଉ ଏଇଟା ଯେହେତୁ ପୁରା ତେଲରେ ଫ୍ରାଏଡ଼୍ ହେଇକି ଥିଲା, ମୋ ପୁଅକୁ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ତାକୁ ଟିକେ ଆଳୁ ଆଉ ଟିକେ ଏଇଟା ମିଶାଇକି ଦେବି, ସେଇଥିପାଇଁ ଆଳୁ ଅଲଗାରେ ରଖିଥିଲି, ପରେ ପକାଇଦେଲି। ଏଇଠି ଅଲରେଡ଼ି ହେଇ ଆସିଲାଣି। ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ। ମୁଁ ସେଇଥିପାଇଁ ଆଜି ଏଇଟାକୁ ବନେଇଦେଲି, ତାକି ମୋ ପାଖରେ ସମୟ ବହୁତ କମ୍ ଅଛି, ପ୍ଲସ୍ ମୋ ପୁଅର ଦେହ ଭଲ ନାହିଁ, ଯେହେତୁ ମୁଁ ଆହୁରି ବି ଅଧିକ ସମୟ ଦେଇପାରିବିନି। ମୋତେ ତା ସଙ୍ଗେ ଲାଗିବାକୁ ପଡ଼ୁଛି, ଏଇପଟେ କାମ କରିବାକୁ ପଡ଼ୁଛି। ଏଇଠି ମୋର ଚିଲି ପୁରା ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ମୁଁ ଧନିଆ ପତ୍ର କାଟିକି ପକାଇଦେଲି। ଧନିଆ ପତ୍ର ବିନା ମସଲା ତରକାରୀ ହେଉ କିମ୍ବା ଚିଲି ଅସମ୍ପୂର୍ଣ୍ଣ। ଏଇଠି ମୁଁ ରାତି ପାଇଁ ରୋଷେଇ କରିବାକୁ କିଛି ପରିବା ନେଇଛି, ମୁଁ ସେସବୁକୁ କାଟି ଦେଉଛି। ରାତି ପାଇଁ ସନ୍ତୁଳା ଟିକେ ବନେଇଦେବି, ଆଉ ରୁଟି ଅଲରେଡ଼ି ଏଇ ଭିତରେ ମୁଁ ବନେଇ ଦେଇଛି। ମୋ ପାଖରେ ଯାହା ପରିବା ଥିଲା, ମୁଁ ସେଇଆକୁ ହିଁ ନେଇଯାଇଛି। ଆପଣମାନେ ଗ୍ରହଣରେ କ'ଣ କଲେ, କେମିତି କଲେ, ନିହାତି ସେୟାର କରିବେ। ସବୁ ଲୋକ ଗ୍ରହଣ ମାନନ୍ତି ବି ସେମିତି ନୁହଁ, କିଛି ଲୋକ ମାନନ୍ତି, କିଛି ଲୋକ ମାନନ୍ତିନି। ଯେଉଁମାନେ ମାନନ୍ତିନି ତ ଠିକ୍ ଅଛି, ଯେଉଁମାନେ ମାନନ୍ତି ସେମାନେ ନିହାତି ଜାଣିଥିବେ ଯେ, ସ୍ପେଶାଲି ଗୃହିଣୀମାନେ ନିହାତି ଜାଣିଥିବେ ଯେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଏଠି ସବୁ ପରିବା ମୁଁ ଟିକେ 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 କାଟି ନେଇଛି। ଏଇଠି ସନ୍ତୁଳା ପାଇଁ ମୁଁ କୁକର୍ରେ ବସାଇ ଦେଉଛି ଲୁଣ, ହଳଦୀ ଗୁଣ୍ଡ, ପାଣି ନର୍ମାଲ୍, ଆଉ କିଛି ପକାଇନି। ପୁରା ସିମ୍ପଲ୍ ହିଁ କରେ ସନ୍ତୁଳାଟା। ସିଝେଇ ଦେଇକି ତାକୁ ମୁଁ ବାସ୍ ଛୁଙ୍କ କରିଦିଏ। ମୋର ଆଉ ମୋ ପୁଅର ଫେଭରେଟ୍ ହେଉଛି ସନ୍ତୁଳା। ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡକୁ ଏତେ ଭଲ ଲାଗେନି, ଫିର୍ ବି ମୁଁ ରାତିରେ ପ୍ରାୟ ଅଧିକ ସମୟ ସନ୍ତୁଳା ହିଁ ବନାଏ, କାହିଁକିନା ଦିନବେଳେ ତ ମସଲା ଖାଦ୍ୟ ଖାଇ ହିଁ ଥାନ୍ତି, ଆଉ ଯେହେତୁ ଧୀରେ ଧୀରେ ବୟସ ବି ବଢ଼ି ଆସୁଛି, ତେଣୁ ମସଲା ଖାଇବା ସ୍କିପ୍ କରିବାଟା ଅଧିକ ବେଟର୍ ରହିବ। ମୁଁ ଏଇଠି ଭୃଷଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣକୁ ଭାଜି ଦେଇଛି। ଏଇଥିରେ ଆମେ ଏବେ ସନ୍ତୁଳା ପକାଇଦେବା। ଆମର ରାତିର ଖାଇବା ବି ରେଡ଼ି ହେଇଗଲା। ସିଝିଥିବା ପରିବା ପକାଇଦେବା, ହେଇଗଲା ସନ୍ତୁଳା। ସନ୍ତୁଳାର ପରିବା କାଟିବାର ପ୍ରଣାଳୀ ସବୁ ଜାଗାରେ ଅଲଗା ଅଲଗା ଥାଏ। ସନ୍ତୁଳା ବି ରେଡ଼ି ହେଇଯାଇଛି। ସନ୍ତୁଳା ମୁଁ କେବଳ ରାତି ପାଇଁ ବନେଇଛି, ତେଣୁ ଦିନର ଖାଇବାରେ ମୁଁ ସେଇଟା ଦେଇନଥିଲି। ସନ୍ତୁଳା ପୁରା ରେଡ଼ି। ଦେଖନ୍ତୁ ଦିନରେ ମୁଁ କ'ଣ ଖାଇବା ଦେଇଛି। Thank you.